ଆଜ୍ଞା ମୋର୍ ନାଁ ଉପାସୀ ମହାନନ୍ଦ ବାପା କ୍ଷମାନିଧି ମହାନନ୍ଦ ମୁଇଁ ସିକେ ରେଲୱେ କଲୋନୀରେ ରହେସି ଆର୍ପିଏଫ୍ ପ୍ରଦୀପ ଦୀପ ଖଇରଖୁଟର ବିହା ହେମି ବୋଲି ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ରଖଲା। ତାପରେ ମୁଇଁ ଗର୍ଭ ହେଇଗଲି। ଗର୍ଭ ହେଇଗଲା ପରେ ସେ ଠକି ଠୁକା କରି ମୋତେ ଔଷଧ ଖୁଇଦେଲା। ଔଷଧ ଖୁଇଦେଲା ପରେ ମୋର୍ ଗର୍ଭ ନଷ୍ଟ ହେଲା ପରେ ବିହା ନି ହୁଏ ବୋଲିକରି ସେ ମନା କଲା। ମନା କଲା ପରେ ମୁଇଁ ତାକର୍ ଗାଁ ଗନି। ତାକର୍ ଗାଁ ଗନି ସେନ ଏତ୍କି ମୋତେ ବୋହୂ ହିସାବେ ସ୍ୱୀକାର କଲେ ଆରୁ ରଖ୍ଲି। ତାପରେ ସେନେ ସାମାଜିକ ସ୍ତରରେ ଲେଖା ପଢ଼ା କଲେ ଯେ ମୁଇଁ 2 ମାସ ଭିତରେ ବିହା ହେମି ବୋଲିକରି କହିଲେ। ଆରୁ ତାକର୍ ଘରେ ମୁଇଁ 3 ମାସ ରହିନି। 2 ମାସ ଭଲ୍ କରି ରଖ୍ଲେ ଆରୁ ତାର୍ ହେତ୍କେ ମୋତେ ଭିତରେ ଭିତରେ ଗାଲି ଗୁଲଜ କଲେ, ନିର୍ଯାତନା ଦଉଥିଲେ, ମାନସିକ ନିର୍ଯାତନା। ତୁଇ ଯୌତୁକ ନି ଆନବା, ତୋତେ ଏତି କାଣା ଆନବୁ, ତୁଇ ତ ପଲେଇଛୁ ବୋଲିକରି ଅନେକ ଗାଲି ଗୁଲଜ ମୋତେ କରୁଥିଲେ। ବିଭିନ୍ନ ଅଭଦ୍ର ଗାଲି ଗୁଲଜ କରୁଥିଲେ। ଦିନେ ସନ୍ଧ୍ୟା ହେବେଲେ ଫେର୍ ମୋତେ ଝଗଡ଼ା କଲେ, ମାରପିଟ୍ କଲେ ଆରୁ ବ୍ଲଡ଼ ରକତ ସବୁ ବହରେ ବୁରା ଦେଲେ। ଆରୁ ତୁଇ ଇ ଘରୁ ପଲା ତ ପଲା ନହେଲେ ତୋତେ ମାରିଦେମୁ ବୋଇଲେ। ଆର୍ ଅଭଦ୍ର ଗାଲି ଗୁଲଜ ମୋତେ କହିଲେ। କହିଲାକେ ମୁଇଁ ପୁଲିସ ପ୍ରଶାସନକେ ଫୋନ୍ କନି। ଫୋନ୍ କଲା ପରେ ପୁଲିସ ଆଇଲା। ପୁଲିସ ଆଇଲା ହେଲେ ସେନର୍ ଯେତେ ଘଟଣା ଘଟିଥିଲା କିଛି ଏକ୍ସନ୍ ନେଇନିକରି ଡାଇରେକ୍ଟ ଗ୍ରାମ ରକ୍ଷୀକେ ଡାକିଦେଲା। ଗ୍ରାମ ରକ୍ଷୀ ଆସଲା ଆରୁ ସକାଲେ ଝିଅକେ ଧରିକରି ଆଇବୁ ବୋଲିକରି କହିଲେ। ତାପରେ ମୁଇଁ ଗନି ଥାନାରେ କେସ୍ କନି। କେସ୍ କଲା ପରେ ହେତ୍କେ ପିଲାକେ ଆରେଷ୍ଟ ନେଇ କରିନ ପ୍ରଦୀପ ଦୀପକେ। ତାପରେ ମୁଇଁ ଥାନାକେ ବାରମ୍ବାର ଯାଏଁ। ପିଲା କାଁ କଲେ ବୋଲି କହିଲାକେ ହଁ ଖୁଜୁଛୁଁ ବୋଲିକରି ମୋତେ ପୁଲିସ ବାଲେ ସବୁ ଠକ୍ଲେ। ତାପରେ 2 ଦିନ ହେତ୍କେ ଗଲା ଆର୍ ଏଣ୍ଟିସେପ୍ଟି ବେଲ୍ କାଢ଼ି ଆନଲା। କାଢ଼ି ଆନଲା ପରେ ହେତ୍କେ ଫେର୍ ଏଣ୍ଟିସେପ୍ଟି ବେଲ୍ କାଢ଼ି ଆନିକରି ଫେର୍ ମୋତେ ଗାଲି ଗୁଲଜ କଲା। ଗାଲି ଗୁଲଜ କଲା ପରେ ମୁଇଁ ତାପରେ ଆମର୍ ଟିଟଲାଗଡ଼ କୋର୍ଟରେ କେସ୍ କନି। କେସ୍ କଲା ପରେ ବି ସେ 2 ନମ୍ବର କେସ୍ ବି ପୁଲିସ ଅନଦେଖା ଅନଶୁନା କରୁଛି।